अगर ये वीडियो आपको पसंद आए तो लाइक करें और शेयर अवश्य करें। ଏମିତିକା ଝିଅ ନଅଟା କଣ ନଅ ଲକ୍ଷ ଥିଲେ ମଧ୍ୟ ବାପା ମା କୁ ଚିନ୍ତା ନାହିଁ। ଅନୁସୟା ପରି ସତୀ କନ୍ୟା ଜଗତେ ବିରଳ, ଯୋଉଟେ ଭଗବାନଙ୍କୁ ଶିଶୁ କହିଦେଲା ସେ କନ୍ୟା। କଥାଟା କହିବି ହଛିବିନି ତ, କଥାଟା କହୁଛି। ନାରଦଙ୍କୁ ଟିକେ ନାତି ପିଟି ନହେଲେ ଭଲ ଲାଗିବ। ଥରେ ବୈକୁଣ୍ଠକୁ ପଡ଼ି ଆସିଲେ ହରି ନାରାୟଣ ନାରାୟଣ ହରି ହରି ନାରାୟଣ ନାରଦ ଆସିବାର ଦେଖି ମହାଲକ୍ଷ୍ମୀ ପଚାରିଲେ, ନାରଦ ନାରଦ କେମିତି ଆଜି ବୈକୁଣ୍ଠ ଆଡ଼େ ପଳେଇ ଆଇଲ, ଆମ କଲୋନୀ କି? ନାରଦ କହିଲେ ମନଟା ଭଲ ଲାଗିଲାନି, ସାଙ୍ଗେ ପଳେଇ ଆସିଲି ନା କ'ଣ ଅସୁବିଧା ହେଲା? ନା ମୁଁ ଶୁଣିଲି ଆପଣଙ୍କୁ ତ କିଏ ଗୋଟେ ବଡ଼ ଶକ୍ତି ଅଛି, ନା କିଏ ସେ? ନା ସେ ପରା ଅତ୍ରିମୁନିଙ୍କର ସ୍ତ୍ରୀ ଅନୁସୂୟା। ଲକ୍ଷ୍ମୀ ସହିପାରିଲେନି, କହିଲେ ମୋଠୁ ଆହୁରି ଅଧିକ ଶକ୍ତି? ନା ହଁ ମୁଁ ତ ଶୁଣିଲି। ନା କଣ ଟିକେ କରିବି ଉପାୟ କରୁନ, ତାର ସତୀତ୍ୱ କେମିତି ହ୍ରାସ ହବ, କମିବ କେମିତି କହୁନ। ନାରଦ କାନରେ ଉପାୟଟେ ବତେଇ ଦେଲେ, ତାପରେ କଳିମୁଣି ଧରିକିରି ଚାଲିଲେ କୈଳାସ। ଓମ ନମଃ ଶିବାୟ, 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 ଓମ ନମଃ ଆଗକୁ ଶିବରାତ୍ର ଆସୁଛି। କିଏ ଅପରା ଲଗେଇକିରି ରାତି ଅନିଦ୍ରା, କିଏ ଟିଭି ଦେଖିକିରି ରାତି ଅନିଦ୍ରା, କିଏ ମୋବାଇଲ ଦେଖି ଦେଖି ରାତି ଅନିଦ୍ରା, କିନ୍ତୁ ଆମେ ତାକୁ ବିରୋଧ କରୁଛୁ। ଏବେ ଯେମିତି ଆପଣମାନେ ମୋ ସହିତ ରିସାଇଟ୍ କରୁଛନ୍ତି ଓମ୍ ନମଃ ଶିବାୟ, ମୁଁ ଯଦି ରାତି ସାରା ଆପଣଙ୍କୁ ଓମ୍ ନମଃ ଶିବାୟ କରିବି, ଆଖିରେ ନିଦ ଆସିବ କି ନାହିଁ ମୋ ସାଥିରେ କହନ୍ତୁ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। କୁଆଡ଼େ ଯିବା ଦରକାର ନାହିଁ, କୁମ୍ଭ କଳସୀଟିଏ ଶିବଙ୍କର ପ୍ରତିନିଧି ଭାବରେ ସ୍ଥାପନ କରିଦେଲେ, ପିଲାଙ୍କୁ ଖାଇବାକୁ ପିଇବାକୁ ଦେଇ ପତି ପତ୍ନୀ ଶୁଆଇ ଦେଲେ, ଅଖଣ୍ଡ ଦୀପଟିଏ ଜାଳି ସ୍ୱାମୀ କହିବେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ସ୍ତ୍ରୀ କହିବେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ରାତିଟା ରହି ହବ ନା ନାଇଁ କହିଲେ? ମୁଁ ଭାବୁଛି ହବ। ଆସନ୍ତୁ ଏଥର ମୂଳ କଥାକୁ। ପାର୍ବତୀ ପଚାରିଲେ ନାରଦ ଆଜି କେମିତି ଆମ କ୍ୱାର୍ଟର ଆଡ଼େ ପଳାଇଲ? ନାରଦ କହିଲେ ମୋ ମୁଣ୍ଡା ବରାବର ଅଲଗା ନାହିଁ, ତମଠୁ ଗୋଟେ ଶକ୍ତି ଅଛି ବୋଲି ଶୁଣିଲି ଅନୁସୟା, ନା କଣ କରିବି ଯେ ଏମିତି ଏମିତି କର। ବ୍ରହ୍ମ ଲୋକରେ ପ୍ରବେଶ କରି ବ୍ରହ୍ମାଣୀଙ୍କୁ ମଧ୍ୟ ଉଚ୍ଚାଟନ କଲେ। ନାରାୟଣ ଆସନ୍ତେ ଲକ୍ଷ୍ମୀ, ଶଙ୍କର ଆସନ୍ତେ ପାର୍ବତୀ, ବ୍ରହ୍ମା ଆସନ୍ତେ ବ୍ରହ୍ମାଣୀ, ତିନି ଜଣ ଯାକକୁ ଗୋଟିଏ କଥା କହିଲେ, ଆଉ ଭିକ୍ଷା ଭିକ୍ଷା ତଳରେ ତୁମେ ଯିବ, ଉଲ୍ଲଙ୍ଘ ଦର୍ଶନ କରିବ, ଏ ପ୍ରତି ଶୁଣ ମୋ ବଚନ, ଅଭିଳାଷ କର ହେ ପୂରଣ। ଏବେ ବ୍ରାହ୍ମଣ ବେଶରେ ବୁଝିଲେ ନା, ଆଉ ଥରେ ଖୋଲା କଥା କହିବି, ସମୟ ହେଇଗଲାଣି। ତିନି ଜଣ ଯାକ କହିଲେ ଭିକ୍ଷା କରିବାକୁ ଯାଅ, ଆଉ ଏମିତି ଭିକ୍ଷା ମାଗିବ ଉଲଗ୍ନ ଭାବରେ ଯେମିତି ତମକୁ ଭିକ ଦବ। ଜାଣୁ ଯୌବନ ଦର୍ଶନ କଲେ ସତୀତ୍ୱ ନଷ୍ଟ ହୁଏ, କିନ୍ତୁ ଏ ଯୁଗରେ ଯିଏ ଯେତେ ଜାଣୁ ଯୌବନ ଦେଖେଇଲା ତାର ପଇସା ଭାଉ ଯେତେ ବଢ଼ିଲା, ସିନେମା ଟିକେଟ ବ୍ଲାକ ହେଲା। ଆମେ ତଳକୁ ଯାଉଛେ କି ଉପରକୁ ଯାଉଛେ ବିବେକୀ ମାନେ ବିଚାର କରୁଛେ। ମୁଁ ମା ମାନଙ୍କୁ କହୁନି, କାହିଁକି ସେମାନେ ଯାଆନ୍ତି ନାହିଁ, ଆମ ଯୁବକ ଭାଇମାନେ ଯାଆନ୍ତି। ବୁଝିପାରୁଛନ୍ତି ନା ନାହିଁ? ଶାସ୍ତ୍ର ବିରୋଧ କରିଛି। ଏବେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନୋଟି ବ୍ରାହ୍ମଣ ଏଇ ପହଞ୍ଚିଲେ, ଭିକ୍ଷାଂ ଦେହି ଭିକ୍ଷାଂ ଦେହି ଭିକ୍ଷାଂ ଦେହି। ଅତ୍ରିମୁନି ତପସ୍ୟାରେ ଅଛନ୍ତି, ଅନୁସୟା ଭିକ୍ଷା ଝୁଲି ଧରି ଆସିଲେ, ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ବ୍ରାହ୍ମଣ ଯାକ କହିଲେ, ଆମ୍ଭେ ମନ୍ତ ଭିକ୍ଷା ନେବୁ ନାହିଁ, ଉଲଙ୍ଗ ହୋଇ ଦିଅ ତୁହି। ଉଲଙ୍ଗ ବୋଲି ବୁଝିପାରୁଛନ୍ତି ତ? ଉଲଗ୍ନ ବସ୍ତ୍ରହୀନ। ସତୀ ଅନୁସୟା ବୁଝିଗଲେ, କହିଲେ ହଁ ହଁ କିଛି ଅସୁବିଧା ନାହିଁ, ଆଉ ଗୃହାଙ୍ଗଣରେ ବିଜେ କର ଆସନ ନିଏ ସତର। ଆସ ଆସ ଘରକୁ ଆସ ଘରକୁ ଆସ, ମୁଁ ଉଲଗ୍ନ ହେଇକିରି ଭିକ୍ଷା ଦେବି, ଆସ। ତିନୋଟି ଆସନ ପକେଇଦେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ବ୍ରାହ୍ମଣ ଯାକ ବଞ୍ଚିଗଲେ। ସତୀତ୍ୱ ବଳରେ ଅନୁସୟା ତିନିଟା ଯାକ ଛୋଟ ଛୋଟ କୁଆଁ କୁଆଁ ଚିଚୁ କରିଦେଲେ। କୋମଳମତୀ ଶିଶୁ ପାଖରେ ଯୌବନ ଉଲଙ୍ଗ ଦର୍ଶନରେ ପାପ ନାହିଁ, ବୋଲେ ଆମେ ଦେଖବା। ବ୍ରହ୍ମା କହିଲେ କୁଆଁ, ବିଷ୍ଣୁ କହିଲେ କୁଆଁ, ଶିବ କହିଲେ କୁଆଁ। ଏବେ ବାଳକୁ ମୁକୁଳା କରିଦେଲେ ଅନୁସୟା, ଆ ଜାଣୁ ଲମ୍ବିତ କେଶର ଆସି ଲମ୍ବିଗଲା। ଉଲଗ୍ନ ଶରୀରରେ ଜଗନ ଉପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ତୋଳି ନେଲେ ଏବଂ ପୁତୁଳ ସ୍ତନ ଦ୍ୱାରା ସେମାନଙ୍କର ଗର୍ଭ ପୂରଣ କଲେ। ଆଉ ମଧ୍ୟାହ୍ନ ହେଲା ଉପଗତ, ଯେତେବେଳେ ମଧ୍ୟାହ୍ନ ହେଲା ଅନୁସୟା ତିନିଟା ଦୋଳି ବାନ୍ଧିଦେଲେ, ପେଟେ ପେଟେ କ୍ଷୀର ଖାଇଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର କୋମଳ ବାଳକ, ଇଏ ଚାରି ମାସ ଦୁଇ ମାସ ତିନି ମାସର ପିଲା, ତିନି ଜଣ ଯାକ ନିଗୁଢ ନିଦରେ ଶୋଇ ପଡ଼ିଲେ। ନାରଦ ଏବେ ବୈକୁଣ୍ଠକୁ ଆସିଲେ, ହରି ନାରାୟଣ ନାରାୟଣ ହରି ହରି ହରି
ଲକ୍ଷ୍ମୀ ଗାଲରେ ହାତ ଦେଇକିରି ବଇଥିଲେ, କହିଲେ ନାରଦ କେତେବେଳୁ ପ୍ରଭୁ ଗଲେଣି, କୁଆଡ଼େ କ୍ୱାର୍ଟରକୁ ଫେରି ଆଇଲେଣି, ଘଟଣା କ'ଣ? ନାରଦ କହିଲେ, ମା ସାନ୍ତାଣୀ, ମହାପ୍ରଭୁ ଆଉ ଆସିବାର ଚାନ୍ସ ନାହିଁ, ନା କାହିଁକି ନା ତାଙ୍କର ଚାକିରି ହେଇଗଲା। ଲକ୍ଷ୍ମୀ ସାନ୍ତାଣୀ କହୁଛନ୍ତି, କି ଚାକିରି? ନା କ୍ଷୀର ଖିଆ ଚାକିରି? ମାନେ ଖୋଲିକିରି କୁହ ନାରଦ, ନା କାହାର ସ୍ତନ୍ୟପାନ କରିବା ପାଇଁ ଠିକାରେ ଚାକିରି ପାଇଗଲେ? କେତେ ଦିନ ନା ଭେଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ବୁଝିପାରୁନି, ମୋ ମନ ଅଥଉଛି ଟିକେ କହିଲ, ନା ଘଟଣା ଏମିତି ଏମିତି ହେଲା, ନା କଣ କରିବୁ? ଜାଣ, ତମେ ଯୋଉ ଭୁଲ କରିଦେଲ, ମହାପୁରୁ ମାନେ ଠିକରେ ବଦଳେଇ ଦେଲେ। ଆଉ ଏବେ ଉପାୟ କୁହ, କହିଦେଲେ। ତାପରେ କୈଳାସପୁରକୁ ଗଲେ, ଓମ ନମ ଶିବାୟ, ଓମ ନମ କହିଲେ, ମା ସାନ୍ତାଣୀ ଦୁଃଖ କରିବନି, ପ୍ରଭୁଙ୍କୁ ଚାକିରି ହେଲା ନା କି ଚାକିରି? କ୍ଷୀରଖିଆ ଚାକିରି, ଠିକାରେ ଯୁବକ ହେଲା ପର୍ଯ୍ୟନ୍ତ। ବ୍ରହ୍ମାଣୀକୁ ମଧ୍ୟ ସେ କଥା କହିଲେ। ଏବେ ତିନି ଜଣ ଯାକ କାନ୍ଦି କାନ୍ଦି ନାରଦ କହିଥିବା ଉପାୟ ଅନୁସାରେ ପହଞ୍ଚିଲେ ଅତିମଲିକ ଆଶ୍ରମ ଦୁଆରେ। ଆଉ ଦୁଆର ବାଡ଼େଇ କହିଲେ, ଭଉଣୀ, ଏ ଭଉଣୀ ଅନୁଷା, ଟିକେ କବାଟ ଖୋଲୁନ। ସତୀ ଅନୁଷା କବାଟ ଖୋଲିଦେଲେ, ଦେଖିଲେ ଲକ୍ଷ୍ମୀ ସାନ୍ତାଣୀ, ଦେଖିଲେ ପାର୍ବତୀ, ଦେଖିଲେ ବ୍ରହ୍ମାଣୀ। ଆଉ ପଦରେ କହିଲେ, ପ୍ରଣାମ, ନଇକିରି ପ୍ରଣାମ କରିବାକୁ ଯାଉଛନ୍ତି ଲକ୍ଷ୍ମୀ। ଆଉ ପ୍ରଣାମକୁ ଅପେକ୍ଷା କଲେନି, ଭୋ ଭୋ ରଡ଼ିଲେ ଏବଂ ପାଦରେ ଗଡ଼ି ପଡ଼ିଲେ। କହିଲେ, ଆମ୍ଭ ପତ୍ନୀଙ୍କୁ ହସ୍ତେ ଦିଅ, ତୁମ ସତୀତ୍ୱ ପାଖରେ ଆମେ ପରାଜୟ ବରଣ କଲୁ, ଆମେ ମୂର୍ଖାନି କଲୁ, ଦୁଷ୍ଟତା କଲୁ, ତୁମେ ହିଁ ଜଗତର ଶ୍ରେଷ୍ଠ ସତୀ, ଏବେ ଦୟାକରି ଆମ ସ୍ୱାମୀମାନଙ୍କୁ ଦିଅ, ଆମେ ଘରକୁ ନେଇଯିବୁ। ଅନୁସୟା ଡାକିଲେ, କହିଲେ, ଆସ ଆସ, ଏଇ ତିନିଟା ଦୋଳିରେ ତିନି ଜଣ ଯାକ ଶୋଇଛନ୍ତି, ଆଉ ଜେଜାପତିକୁ ଗୃହେ ନିଅ, ଆମ୍ଭଙ୍କୁ ନିନ୍ଦା ନ ଯୋଗାଅ, ଯେ ଯା ସ୍ୱାମୀଙ୍କୁ ନେଇଯ। ଲକ୍ଷ୍ମୀ ଟିକେ ବ୍ୟସ୍ତରେ ଥିଲେ, ହାତଟା ବଢେଇ ଦେଲେ ଗୋଟେ ଦୋଳି ଆଡେ, ଆଖି ପଡ଼ିଗଲାରେ ତିନିଟା ଜାଗା ତ ଏକା, ହାତଟା ବଢେଇ ଦେଇଥିଲେ, ବଢେଇଥିଲେ। ଆଉ ଥରେ ମନରେ ଭାବିଲେ, ଆରେ ମୁଁ ଯୋଉଟାକୁ ଧରିଦେବି ସେଟା ଯଦି ଚାରି ମୁଣ୍ଡିଆ ହେଇଯିବ, ତେଣୁ ପାର୍ବତୀଙ୍କୁ କହିଲେ, ପାର୍ବତୀ ତମଟା ତମ ନିଅ, ବ୍ରହ୍ମାଣୀ ତମଟା ତମେ ନିଅ, ବଳକାଟା ତ ମୋର। ପାର୍ବତୀ କହିଲେ, କେଡ଼େ ଚାଲାକି ପଡ଼ିଛ ମୋ ନାନୀ, ଯିଏ ଯାହାର ସ୍ୱାମୀଙ୍କୁ ମଧ୍ୟ ଚିହ୍ନି ପାରିଲେନି, ପରାସ୍ତ ହେଲେ। ହାତ ଯୋଡ଼ି କହିଲେ, ହେ ସତ୍ୟ ଅନୁସୟା, ତୁମ ପାଖରେ ଆମେ ପରାସ୍ତ ହେଇଗଲୁ, ଆମେ ଆମ ସ୍ୱାମୀଙ୍କୁ ମଧ୍ୟ ଚିହ୍ନି ପାରୁନୁ, ତୁମେ ଚିହ୍ନେଇ ଦିଅ। ନ ଅସୂୟା ଇତି ଅନୁସୟା, ଆପଣମାନେ ଅନୁସୟା ହେବେ କେତେବେଳେ? ଅସୂୟା ଭାବ ନଥିବ, ଭଲ ଖାଇଦେଲା, ଭଲ ପିନ୍ଧିଦେଲା, ନୂଆ ଶାଢ଼ୀ ପିନ୍ଧିବି ବୋଲି ଦେଖଉଛି, ଆଉ କିଏ ସୁନାହାର ପିନ୍ଧିନି, ଏଇ ଭାବ ଆଜ୍ଞା ଅସୂୟା ଭାବ। ଅସୂୟା ଯାହାର ନଥାଏ ସେ ଅନୁସୟା। ଆପଣ ଦେଖନ୍ତୁ ଏ ନାଁର କେତେ ମୂଲ୍ୟ ଅଛି, ନ ତ୍ରି ଇତି ଅତି ଗୁଣାତୀତମ ତ୍ରିଗୁଣ ରହିତମ ସଦ୍ଗୁରୁ ତମ ନମାମି, ତିନି ଗୁଣରୁ ଅଧିକ ରହେ, ଉପରେ ରହେ ସେ ହେଉଛନ୍ତି ଅତ୍ରି ସଦ୍ଗୁରୁ। ଆପଣ ଅନୁସୟା ହେବେ, ସ୍ୱାମୀମାନେ ଅତ୍ରି ହେଇଯିବେ, ସ୍ୱାମୀମାନେ ଅତ୍ରି ହେବେ,
ପତ୍ନୀ ମଧ୍ୟ ଅନୁସୟା ହେଇଯିବ। ଆଉ ସେତେବେଳେ ଈଶ୍ୱର ଦର୍ଶନ, ଯିଏ ଷୋଡ଼ଶ ଦର୍ଶନ କରିନାହିଁ, ଯିଏ ନିଜ ଦୋଷକୁ ଦେଖିନାହିଁ, କୋଉ ସାହସରେ ଧାଇଁ ଯାଉଛୁ ଭଗବାନଙ୍କୁ ଦେଖିବ ବୋଲି? ଆରେ ବାବା, ଯୋଉଦିନ ଷୋଡ଼ଶ ଦର୍ଶନ, ଷୋଡ଼ଶ ଦର୍ଶନ ସମ୍ଭବ ହେଇଗଲା ଆଉ ହେଇଗଲା, ସେଇଦିନ ମୋର ଈଶ୍ୱର ଦର୍ଶନ ହେଇଗଲା ବୋଲି ଆନନ୍ଦ ନିଜ ଦୋଷକୁ ଦର୍ଶନ କରି କେତେ ତୀର୍ଥାଟନ କଲେ, କେତେ ଭ୍ରମଣ କଲେ ମଧ୍ୟ ଈଶ୍ୱର ଦର୍ଶନ ହେବ ନାହିଁ। ଷୋଡ଼ଶ ମୋ କଥା ବୁଝା ପଡୁଛି ତ? ଆଜି ଶପଥ ନବା ନା ନାଇଁ? ପ୍ରଥମେ ମୋର ସ୍ୱଦୋଷ ଦର୍ଶନ, ନିଜ ଦୋଷକୁ ମୁଁ ଦର୍ଶନ କରିବି, ମୋ ପାଖରେ କି ଭୁଲ ଅଛି, ମୁଁ ମିଥ୍ୟା କହୁଛି କି ନାହିଁ, ପରଦାର ହରଣ କରୁଛି କି ନାହିଁ, ମଦ୍ୟପାନ କରୁଛି କି ନାହିଁ, ଷଠବୃତ୍ତି କରୁଛି କି ନାହିଁ। ସ୍ୱଦୋଷ ଦର୍ଶନ କଲେ ଈଶ୍ୱର ଦର୍ଶନ ହେଲା, ସ୍ୱଦୋଷ ଦର୍ଶନ ନ କଲେ ତା ଜୀବନରେ ଈଶ୍ୱର ଦର୍ଶନ କେବେ ବି ସମ୍ଭବ ନୁହେଁ। ପକ୍କା କଥା, ଏଥିରେ ଆଲ୍ଟରନେଟ୍ କିଛି ନାହିଁ। ସ୍ୱଦୋଷ ଦର୍ଶନ ହିଁ ଈଶ୍ୱର ଦର୍ଶନ, ଭାଗବତ ବାଣୀ। ଏବେ ତିନି ଜଣ ଯାକ ସ୍ୱଦୋଷ ଦର୍ଶନ କଲେ, ଲକ୍ଷ୍ମୀ ମାନିଲେ ମୋର ଦୋଷ ହେଇଛି, ବୁଝିଗଲେ ନା ନାଇଁ? ପାର୍ବତୀ ମାନିଲେ ମୋର ଦୋଷ ହେଇଛି, ମୁଁ କଣ ଜାଣିଯିବି ନାନୀ? ସେ ନାରଦଟା ଆସି ନାଟ ଲଗେଇଦେଲା। ନାରଦ କହିଲେ, ସାନ୍ତାଣୀ ମାନେ ମତେ କାହିଁକି ନିନ୍ଦା କରୁଛ? ମୁଁ ପୁରା ପଛେ ପଛେ ଅଛି, ତମ ଦୋଷ ତମେ ଦର୍ଶନ କରିପାରିନଥାନ୍ତ, ଏତକ ନାଟକ କଲି ବୋଲି ଏବେ ଜାଣିଲ ଟି ପଡ଼ିଲା ପଦାରେ। ଲକ୍ଷ୍ମୀ କହିଲେ, ମୁଁ ଦୋଷ ଦର୍ଶନ କଲି, ମୋ ସ୍ୱାମୀଙ୍କୁ ଦେଖା। ପାର୍ବତୀ କହିଲେ, ମୁଁ ଷୋଡ଼ଶ ଦର୍ଶନ କଲି, ମୋ ସ୍ୱାମୀଙ୍କୁ ଦେଖା। ବ୍ରହ୍ମାଣୀ କହିଲେ, ମୁଁ ଷୋଡ଼ଶ ଦର୍ଶନ କଲି, ଦେଖାଅ ନିଜ ନିଜ ସ୍ୱାମୀମାନଙ୍କୁ ନେଲେ। ଏବଂ ତିନିଟି ଯାକର ଶକ୍ତି ମାତୃଭକ୍ତ ହୃଦୟରେ ଅନୁସୟା ରଖିଥିଲେ ବୋଲି ପରବର୍ତ୍ତୀ କାଳରେ ତାଙ୍କର ଗୋଟିଏ ପୁତ୍ର ହେଲା। ବ୍ରହ୍ମାଙ୍କର ସୃଷ୍ଟି ଶକ୍ତି, ବିଷ୍ଣୁଙ୍କର ପାଳନ ଶକ୍ତି ଏବଂ ରୁଦ୍ର ଶଙ୍କର ଭଗବାନଙ୍କର ସଂହାର ଶକ୍ତି, ଏ ତିନୋଟି ଶକ୍ତି ନେଇକରି ତାଙ୍କର ପୁତ୍ର ହେଲା। ଜଗତରେ ମା ଭାବରେ ମା ବୋଲି ପରିଣତ ହେଲେ। ମୁଁ ଖାଲି କଥାରେ କହିଲି, ଏଇଭଳି କେତେଟା ଝିଅ ଥିଲେ, କେତେଟା ଝିଅ ଥିଲେ କର୍ଦ୍ଦମଙ୍କର? ନଅଟା ଝିଅ ଥିଲେ। ଆଉ ନଅଶହ ଥିଲେ କଣ ବାପା ମାଙ୍କୁ ଚିନ୍ତା ଅଛି? ଯୋଉ ଝିଅର ସତୀତ୍ୱ ଏତେ ଉନ୍ନତ, ଆଜି ଯୁଗ ଖରାପ ହେଇଯାଇଛି, ଯୌତୁକ ଦବାକୁ ପଡୁଛି, ଏବେ ଜ୍ୱଇଁ ପଇସା ଦେଇକିରି କିଣିବାକୁ ପଡୁଛି, ଏ ନେଶଡ଼ା ଜ୍ୱଇଁ ଯାକ ଟଙ୍କା ତୁଲେଇକିରି ନିଜକୁ ବିକୁଛନ୍ତି, ବୋପା ଯାକ ମଧ୍ୟ ତାଠୁ ଅନ୍ଧ, ଦର କରିବାରେ ପୁଅର ରେଟ କେତେ? ଛାଡ଼ନ୍ତୁ, ସିଆଡ଼େ ଆଉ ସମାଲୋଚନା କରିବାନି, ଆପଣମାନେ ଅଙ୍ଗେ ଅଙ୍ଗେ ନିଭଉଥିବେ। ଏବେ ନଅଟା ଯାକ କନ୍ୟା ବିବାହ କରିଗଲେ, କ୍ରତୁ ପୁଲହ ପୌଲସ୍ତ୍ୟ ଅତ୍ରି ଅଙ୍ଗିରା ବଶିଷ୍ଠ ମରିଚି ଅଥର୍ବଣ ଭୂକୁ। ମୁଁ କହୁ କହୁ କହିଦେଲି, ପିଲାମାନେ ହିସାବ କଲେଣି ନଅଟା ଜ୍ୱାଇଁଙ୍କର ହେଲା ନା? ନା, ହିସାବ ତ ହେଇନି। କଟୁ ପୁଲହ ପୌଲସ୍ତ୍ୟ ଅତ୍ରି ଅଙ୍ଗିରା ବଶିଷ୍ଠ ମରିଚି ଅଥର୍ବଣ ଭୃଗୁ, ତିନିଥିରେ କି ହେଲା କି ନାଇଁ ହେଲାନି? ଇଏ କାର ହେଲେ ଆଜ୍ଞା ଘର ନାହିଁ, ସବୁ ଯାକ ଦାଢିଆ ତୋଡ଼ିଆ ତେଲୁନୁକୁ କିଏ ଯାଇନାହାନ୍ତି। ବଶିଷ୍ଠ ଥିଲେ, ଅରୁନ୍ଧତୀ କନ୍ୟାକୁ ବିବାହ କଲେ, ଏବେ ମଧ୍ୟ ସପ୍ତର୍ଷି ମଣ୍ଡଳରେ ଅଛନ୍ତି ସାତଟା ଯାକ ଜ୍ୱଇଁ। ଆସନ୍ତୁ, ଇଏ ସବୁ ଜଞ୍ଜାଳ ସରିଲା ପରେ ପୁଅ ବସିଛନ୍ତି କୋମଳମତୀ ଶିଶୁ। ଗୋଟିଏ ନୂଆ କଥା ଭାଗବତ ଦେଖେଇଲେ,
ପୁଅର ପାଦ ପାଖରେ ମୁଣ୍ଡିଆ ମାରୁଛି ବାପା, ଆଉ କହୁଛି ପରମ ପ୍ରଧାନ ପୁରୁଷ ମହାନ୍ତ କର୍ଦ୍ଦମ ପୁଅ କପିଳକୁ ମୁଣ୍ଡିଆ ମାରି କହୁଛନ୍ତି ହେ ପରମ ପ୍ରଧାନ ମହାନ୍ତମ୍, ହେ ଶ୍ରେଷ୍ଠତମ ପୁରୁଷ। କାଳମ କବି ଦିବୃତମ ଯୋଗ ଭକ୍ତମ ନକ୍ଷତ୍ରମ ତ୍ରୟମ ଦିବ୍ୟା ପ୍ରଦାତମ ବିକ୍ରମ ତବ ଚରଣାରବିନ୍ଦେ ତ୍ୱମ୍ କପିଳମହଂ ଭଜାମି, ତ୍ୱମ୍ କପିଳମହଂ ସ୍ମରାମି, ତ୍ୱମ୍ କପିଳମହଂ ସ୍ମରାମି। ହେ କପିଳ, ହେ ମହାପ୍ରଭୁ, ମୁଁ ତୁମକୁ ସ୍ମରଣ କରୁଛି, ମୁଁ ତୁମକୁ ମୁଣ୍ଡିଆ ମାରୁଛି, ମୁଁ ତୁମକୁ ପରମ ପ୍ରଧାନ ବୋଲି କହୁଛି, ମୋତେ କ୍ଷମା କର, ରକ୍ଷା କର, ରକ୍ଷା କର। ଏଥର ପ୍ରଶ୍ନ ଆପଣମାନଙ୍କ ପାଇଁ, ବାପା ପୁଅକୁ ମୁଣ୍ଡିଆ ମାରିବା କ'ଣ ଯଥାର୍ଥ ହେଇଛି? କର୍ଦ୍ଦମ ହେଉଛନ୍ତି ବାପା, କପିଳ ହେଉଛନ୍ତି ପୁଅ, କିନ୍ତୁ ଟିକେ ପଛକୁ ଯାଇ ମନେ କରିବେ, ଇଏ ପୁଅଟା ସାଧାରଣ ପୁଅ ନାହିଁ, ଭଗବାନ ପୁଅ ହେଇକିରି ଆସିଛନ୍ତି। ତେଣୁ ସେ କହୁଛନ୍ତି ପରମ ପ୍ରଧାନ ପୁରୁଷ ମହାନ୍ତମ କବି ପ୍ରଭୃତମ ତ୍ରିଭୁଜମ ଲୋକପାଳମ ଅହଂ କପିଳମ ମହଂ ସ୍ମରାମି, କପିଳମ ମହଂ ଭଜାମି, କପିଳମ ମହଂ ସ୍ମରାମି। ବରାଭୟ ହସ୍ତରେ କପିଳ ବସିଛନ୍ତି, ବରାଭୟ ହସ୍ତ ବୁଝିଲେ ତ, କପିଳ ଏମିତି ହାତ ଉଠେଇ ଦେଇଛନ୍ତି, ବାପାକୁ ଆଶୀର୍ବାଦ ଦେଉଛନ୍ତି, ହାତ ଯୋଡ଼ି ବାପା କହୁଛନ୍ତି ସେଦିନ ଭଗବାନ ଆପଣଙ୍କୁ ମାଗିଥିଲି ନା, ପୁତ୍ର ନିବେଶ ପତ୍ନୀ ପାଶେ ଚଳିବି ସନ୍ନ୍ୟାସୀର ବେଶେ, ଏବେ ହେ ମୋତେ ଦୟା କର ଶରଣ ପଶେ ଦାମୋଦର, ମୋତେ ଦୟା କର ପ୍ରଭୁ, ଦୟା କର, ମୁଁ ତୁମର ଚରଣାର ବିନ୍ଦରେ ଶରଣ ପତୁଛି ମହାପ୍ରଭୁ, ମୁଁ ପୁଣି ପ୍ରବଞ୍ଚାରେ ଚଳିଯିବି। କପିଳ ହସିଦେଲେ, ବରାଭୟ ମୁଦ୍ରାରେ ଆଶୀର୍ବାଦ କଲେ, ପୁତ୍ର ରହିଲେ ଘରେ, ଆଉ କର୍ଦ୍ଦମ ଚଳିଲେ ପୁଣି ସିଦ୍ଧାଶ୍ରମ। ଏବେ ଆପଣମାନଙ୍କ ପ୍ରଶ୍ନ, ନଅ ଝିଅ ଗୋଟିଏ ପୁଅ ସ୍ୱାମୀ ଗଲେ ବଣକୁ, ଏବେ ଘରେ ରହିଲେ କେତେ ଜଣ? ନଅ ଝିଅ ଗୋଟିଏ ପୁଅ ଥିଲେ ସ୍ୱାମୀ ଗଲେ ବଣକୁ, ଘରେ କେତେ ଜଣ ରହିଲେ? ପାଞ୍ଚ ଜଣ, ଚାରି ଜଣ, ଦୁଇ ଜଣ, ଜଣେ? ଆରେ ବୋପା ଅକ୍ଷୟ ହିସାବ କହୁନୁ, କେତେ ଜଣ? ମାଟେ ପୁଅଟେ, ଏ ମୁଠେ ରାନ୍ଧିଦେଲେ ପୁଅ ତ ଖାଇକି ନ ଖାଇ ଭଗବାନ ତାର କଣ ଅଛି? ଦିନେ କପିଳ ବସିଛନ୍ତି, ଆଖିରେ ଦେଖିଛନ୍ତି ଜନନୀ, ମୋ ସ୍ୱାମୀ ଆଙ୍କୁ ମୁଣ୍ଡିଆ ମାରିଗଲେ, ପ୍ରଣାମ କରିଗଲେ, ସେ ମଧ୍ୟ ହାତ ଯୋଡ଼ି କହୁଛନ୍ତି ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ ହୁଏ ତା ପ୍ରକାଶ। ଏବେ ଆମେ ଉତ୍ତର ଶୁଣୁଛେ ନା ପ୍ରଶ୍ନରେ ଅଛେ କହିଲେ, ଏ ପ୍ରଶ୍ନ ହିଁ ଉତ୍ତର ଆଜ୍ଞା। ପ୍ରଥମରୁ ଆଜି ଆରମ୍ଭ କରିଥିଲେ ଏଇ ପ୍ରଶ୍ନରେ, କିଏ କୋଉଠା କେତେବେଳେ ଏଇ ପ୍ରଶ୍ନ ପଚାରିଛନ୍ତି, ଏଇଟା ମୁଁ କହୁଥିଲି। ଏବେ କପିଳକୁ ପଚାରୁଛନ୍ତି ଦେବହୂତି, ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ ହୁଏ ତା ପ୍ରକାଶ। କପିଳ ଏବେ ଉଚ୍ଚ ଆସନରେ ବସି ପଡ଼ିଲେ, ସୃଷ୍ଟିର ରହସ୍ୟମାନ କହିଲେ, ଏକ ଥିଲା ଦୁଇ ହେଲା ନା କଣ ରେ ବାପା, ଏକ ଥିଲା ଦୁଇ ହେଲା ନା କେବଳ ପୁରୁଷ ଥିଲେ, ଏବେ ପୁରୁଷ ପ୍ରକୃତି ହେଲେ, ଦୁଇ ଥିଲା ତିନି ହେଲା
ନା କଣ ହେଲା ବାପା ନା ମହତ ତୋମାନ ପ୍ରକାଶ ତେ ଭଜିବୁ ଦୃଢ଼ କରି ତୁ ଖାଲି ମତେ ଡାକେ ଲୋବୁ। ଅର୍ଥକେ ଭାଗବତ କହିଲେ ହେ ମା ମାନେ ନିଜ ପୁଅ ଭିତରେ ଭଗବାନଙ୍କୁ ଅନୁସନ୍ଧାନ କର, ନିଜ ଝିଅ ଭିତରେ ଭଗବତୀଙ୍କୁ ଅନୁସନ୍ଧାନ କର, ତାଙ୍କୁ ମହିଳା ହେବାକୁ ଦିଅ ନ, ସିଏ ହିଁ ତୁମର ଭଗବତ, ସିଏ ହିଁ ତୁମର ଭଗବତୀ ବୋଲ ଆନନ୍ଦ କୁମାର ହରି ହରି। ଅଖିଳ ଗୁରୁ ମୁଜେ ହରି ମୋତେ ଭଜିବ ଦୃଢ କରି, ଗୋବିନ୍ଦ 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 ଭଜନ୍ତୁ ତୁମ କରତ, ମୋହର ଗୁଣ କର୍ମମାନ ବୀରତେ କରିବ କୀର୍ତ୍ତନ, ଗୋବିନ୍ଦ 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 ଭଜନ୍ତୁ ତୁମ କରତ, ବେଶଭୂଷଣ ଛାଡ଼ିବ ଭକ୍ତିରେ ମୋତେ ଆରାଧିବ, ଗୋବିନ୍ଦ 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 ଭଜନ୍ତୁ ତୁମ କରତ। ଏ ବୋ ଏ ମା, ମୁଁ ବେଶଭୂଷଣ ଦେଖେନି, କଣ କାନରେ ନାକରେ ବେକରେ ଲଗେଇଛି ଏଇଟା ମଧ୍ୟ ମୁଁ କେବେ ଦେଖେନି। ମୋର ଗୋଟିଏ ନାଁ ହଉଛି ଭାବଗ୍ରାହୀ, ମୁଁ ଦେଖେ ମୋ ଭକତର ଭାବ କେତେ ଅଛି। ଭାବକୁ କରଇ ଗ୍ରହଣ ଅଭାବେ ଦୂର ରହେ ଜାଣ, ମୋହର ଗୁଣ କର୍ମ ମାନ ନିରତେ କରିବ କୀର୍ତ୍ତନ, ନିରତେ ଘଡ଼ିଏ ଘଡ଼ିଏ ନାହିଁ, ବର୍ଷକୁ ଥରେ ନାହିଁ, ନିରତେ ତୈଳ ଧାରାବ ତେଲ ଢାଳିଦେଲେ ଯେମିତି ସୂତା ଝିଅ ଭଳିଆ ଲାଗି ରହିଥିବ, ଜଳ ପରି ନୁହେଁ ତୈଳ ଧାରାବ ଅନବରତ ନିରତ ଭଗବାନଙ୍କର ଗୁଣ କର୍ତ୍ତ କୀର୍ତ୍ତନ କରିବୁ ଲୋ, ମୋ ଗୁଣ କୀର୍ତ୍ତନ କରିବୁ ଉଦ୍ଧାର ହେଇଛି। ଅଖିଳ ଗୁରୁ ମୁଜେ ହରି ମୋତେ ଭଜିବ ଦୃଢ କରି, ଗୋବିନ୍ଦ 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 ଭଜନ ଅର୍ଚ୍ଚନ କରତ, ମୋହର ଗୁଣ କର୍ମମାନ ନିରତେ କରିବ କୀର୍ତ୍ତନ, ଗୋବିନ୍ଦ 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 ଭଜନ ଅର୍ଚ୍ଚନ କରତ, ବେଶଭୂଷଣ ଛାଡ଼ିବ ଭକ୍ତିରେ ମୋତେ ଆରାଧିବ, ଗୋବିନ୍ଦ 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 ଭଜନ କରତ, ଆନନ୍ଦେ ବୋଲ ହରି ହରି ହରିବ ହରିବ ଭଗବାରି, ଆନନ୍ଦେ ବୋଲ ହରି ହରି କହରିବେ ଭଗବାରି, ଏ ବାର୍ତ୍ତା ଦେଖରେ ଶ୍ରବଣ କଳୁଷ ନଷ୍ଟ ହୁଏ ଜାଣ, ଗୋବିନ୍ଦ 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 ସକଳ ପାପ ଦୂରେ ଯାଇ ମୋତେ ସଦ୍ଗତି ଲଘୁ ଖାଇ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କପିଳ କହିଲେ ବୋଉଲ, ତୋର ମୋର କଥା ଯାହା ଆଜି ଆଲୋଚନା ହେଲା, ଯିଏ ମନ ଦେଇକିରି ଶୁଣୁଥାଏ ତାର ସକଳ କଳମଶ ପାପ ନଷ୍ଟ ହୁଏ, ଅନ୍ତିମରେ ସଦ୍ଗତି ଲାଭ କରି ବୈକୁଣ୍ଠରେ ରହେ। ଅତଏବ ସିଦ୍ଧାନ୍ତ, ଆପଣମାନେ ଯେତେ ସବୁ ଏଇଠି କର୍ଣ୍ଣ ମନ ଦେଇକି ଶ୍ରବଣରେ ପକେଇଛନ୍ତି, ମନରେ ଧ୍ୟାନ କରିଛନ୍ତି, ନିଧିଧ୍ୟାସନ କରିଛନ୍ତି, ସକଳ ପାପ ଆଜି ଧ୍ୱଂସ ହେଲା, ଆଉ ପାପ କରନ୍ତୁ ନାହିଁ, ଏବେ ଅନ୍ତିମରେ ସଦ୍ଗତି ଲାଭ କରିବା ପାଇଁ ପ୍ରସ୍ତୁତ। ଅଖିଳ ଗୁରୁ ମୁଜେ ହରି ମୋତେ ଭଜିବ ଦୃଢ କରି, ଗୋବିନ୍ଦ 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 ମୋହର ଗୁଣ କର୍ମମାନ ବୀରତେ କରିବ କୀର୍ତ୍ତନ, ଗୋବିନ୍ଦ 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 ବେଶଭୂଷଣ ଛାଡ଼ିବ ଭକ୍ତିରେ ମୋତେ ଆରାଧିବ, ଗୋବିନ୍ଦ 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 ଭଜନ କରତ, ଆନନ୍ଦେ ବୋଲ ହରି ହରି ବୋଲ ହରି ବୋଲ, ଗୋବିନ୍ଦ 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 ଭଜନ କରତ। ଆହା, ସେ ମା ଧନ୍ୟ ନା ନାହିଁ, ଯାହାର ପୁଅ ଭଗବାନ ସେ ମା କେମିତିକା ଧନ୍ୟ, ଏମିତି କେତେ କଥା ଭାଗବତରେ ଆଜ୍ଞା ଆସିବ। ଇଏ ଦେବହୂତିଙ୍କ ପରେ ଆଉ ଗୋଟିଏ ବୃତ୍ତାନ୍ତ ଭାଗବତ ଆରମ୍ଭ କଲେ, ସିଏ ହେଉଛନ୍ତି ପ୍ରସୂତି ନାମ୍ନୀ କନ୍ୟା। ଏ ପ୍ରସୂତି କନ୍ୟାଙ୍କୁ ଦକ୍ଷ ପ୍ରଜାପତି ବିବାହ କଲେ, ତାଙ୍କର ଝିଅ ହେଲା ଷୋହଳଟା,
ଗୋଟିଏ କନ୍ୟା ଶିବଙ୍କୁ ଦେଲେ, ଆଉ ଗୋଟିଏ କନ୍ୟା ପିତୃ ପୁରୁଷଙ୍କୁ ଦେଲେ, ଆଉ ଗୋଟିଏ କନ୍ୟା ଅଗ୍ନିକୁ ଦେଲେ। କେତେଟା କନ୍ୟା ବିବାହ ହେଲେ? ଶିବଙ୍କୁ ଦେଲେ ସତୀ ନାମ୍ନୀ କନ୍ୟା, ପିତୃପୁରୁଷଙ୍କୁ ଦେଲେ ସ୍ୱଧା ନାମକ କନ୍ୟା। ସ୍ୱାହା ନାମକ କନ୍ୟା ନେଇ ଅଗ୍ନିର ହସ୍ତେ ଗୋଟିଏ କନ୍ୟା ଦେଲେ ଶିବଙ୍କୁ, ଗୋଟେ କନ୍ୟା ଦେଲେ ପିତୃପୁରୁଷଙ୍କୁ, ଗୋଟେ କନ୍ୟା ଦେଲେ ଅଗ୍ନିକୁ, ଆଉ ବାକି ରହିଲା ତେରଟା କନ୍ୟା। ତେରଟା ଯାକ କନ୍ୟା ଶ୍ରଦ୍ଧା ମୈତ୍ରୀ ଦୟା ଶାନ୍ତି ତିତିକ୍ଷା ଆଦି ବୁଦ୍ଧି ମୈତ୍ରୀ ଏ ସବୁଯାକ ଝିଅକୁ ଧର୍ମକୁ ଦେଇଦେଲେ। ଅଠ କନ୍ୟା ଷୋହଳ, ଜୟ ପିଲା ଚାରିଟା। ବୁଝିଗଲେ କି ନାହିଁ? କି ସୁନ୍ଦର ତତ୍ତ୍ୱ ଏଥିରେ ଅଛି। ପୁଅ ନାହିଁ ଆଜ୍ଞା, କିନ୍ତୁ ଦିନେ ମଧ୍ୟ ପ୍ରସୂତି ଦୁଃଖ କରିନାହାନ୍ତି ମୋର ପୁଅ ନାହିଁ ବୋଲି। କାରଣ ଶ୍ରଦ୍ଧା ନାମକ ପୁତ୍ର ଥିଲା, ପ୍ରସାଦ ପୁତ୍ର ଯେତେବେଳେ ଧର୍ମ ସହିତ ଯୁକ୍ତ ହେଲା ପ୍ରସାଦ ମିଳିଲା। ଆପଣଙ୍କର ଶ୍ରଦ୍ଧା ଆଜି ଧର୍ମ ସହିତ ଯୁକ୍ତ ହେଇଛି ବୋଲି ପ୍ରସାଦ କହିଲେ ଆନନ୍ଦ ଜନ୍ମ ହେବ କି ନାହିଁ? ଆପଣଙ୍କର ଶ୍ରଦ୍ଧା ଧର୍ମ ସହିତ ଯୁକ୍ତ ହେଇଛି। ଯାହାର ଶ୍ରଦ୍ଧା ଅଧର୍ମ ସହିତ ବିବାହ ହେଇଛି ସେ ଅପ୍ରସାଦ ଲାଭ କରିବ, ଆନନ୍ଦ ମିଳିବନି। କୁଠେ ବାଡ଼ିଆ ପିଟିଆ ହବ, କୁଠେ ଗାଡ଼ି ବାଡ଼େଇବ, କୁଠେ ଥୋଡ଼ି ଛିଡ଼ିବ, କୁଠେ ଆଣ୍ଠୁ ଛିଡ଼ିବ, କେଉଁଠେ ମଳ ନର୍ଦ୍ଦମା ପାଖରେ ନିଶା ସତେଇ ପଡ଼ିଥିବ। କାରଣ ତାର ଶ୍ରଦ୍ଧାଟା ଅଧର୍ମ ସହିତ ବିବାହ ହେଇଛି। ତତ୍ଵ ବୁଝିଗଲେ? ତତ୍ଵ ବୁଝିଲେ ତୋତେ ଭାଙ୍ଗି ଅବସାଗରୁ ଧରି ଯାନ୍ତି ଆନନ୍ଦେ ମା ମାନେ ବିଚାର କରନ୍ତୁ, ଭାଗବତର ସୃଷ୍ଟିର ପ୍ରଥମ ବିନ୍ୟାସ ହିଁ କନ୍ୟା ଅଧିକ ପୁତ୍ର କମ। ପ୍ରଥମେ ତିନୋଟି କନ୍ୟା ଦୁଇଟି ପୁତ୍ର ସ୍ୱୟଂଭୁବ ମନୁଙ୍କର, ଏବେ ତାଙ୍କର ଦେବହୂତି ନାମକ କନ୍ୟାର ନଅଟି କନ୍ୟା ଗୋଟିଏ ପୁଅ। ପ୍ରସୂତି ନାମ୍ନୀ କନ୍ୟା ଥିଲା, ତାଙ୍କର କେବଳ ଷୋହଳଟା ଝିଅ, ପୁଅ ନାହିଁ। ଏବେ ଆକୁତି ନାମକ କନ୍ୟା ଥିଲା, ରୁଚି ହସ୍ତରେ ଅର ଥିଲା। ଆକୁତି କନ୍ୟାକୁ ରୁଚି ରୁଚିଙ୍କୁ ବିବାହ କଲେ, ତାଙ୍କର ଗୋଟିଏ ପୁଅ ହେଲା, ଗୋଟିଏ ଝିଅ ହେଲା। କହିଲେନି ଯଜ୍ଞ ନାମଙ୍କ ପୁତ୍ର ହୋଇ ଦକ୍ଷିଣା କନ୍ୟା ଉପରୁ ଯାଇ ପୁତ୍ରଙ୍କର ନାମ ହେଉଛି ଯଜ୍ଞ। ଦେଖନ୍ତୁ ସେ ପୁଅଟା ଏଇଠି ବିବାହ ହେଲା, ମେଡିକାଲରେ ନାହିଁ। ଇଏ ହେଉଛି ଯଜ୍ଞ ନାମକ ପୁତ୍ର, ଜ୍ଞାନ ଯଜ୍ଞ। ଦକ୍ଷିଣାଟା ଅନୁଷ୍ଠାନକୁ ଦେବେ, ନହେଲେ ଶେଷ ଦିନ ବ୍ୟାସକୁ ଦେବେ, ତାଙ୍କୁ ବି ଦେବେ, ଆଙ୍କୁ ବି ଦେବେ। ବୁଝିଗଲେ ନା ନାହିଁ? ଯଜ୍ଞ ଦକ୍ଷିଣା କେତେ ସୁନ୍ଦର ଭାଗବତ କହିଛନ୍ତି, ପୁଅର ନାଁ ହେଉଛି ଯଜ୍ଞ, ଝିଅର ନାଁ ହେଉଛି ଦକ୍ଷିଣା। ଆଉ ରହିଲେ ଦୁଇଟି ପୁତ୍ର, ଜଣେ ହେଉଛନ୍ତି ଉତ୍ତାନପାଦ, ଆଉ ଜଣେ ହେଉଛନ୍ତି ପ୍ରିୟବ୍ରତ। ଆଜି କଥା ସରିପାରିଲା ନାହିଁ, କାଲି ଟିକେ ଶୀଘ୍ର ଶୀଘ୍ର ଆସନ୍ତେ କହିଲେ ବହୁତ ବହୁତ କଥା ପ୍ରସଙ୍ଗ ଆଲୋଚନା କରନ୍ତେ। ଇଏ ତୃତୀୟ ସ୍କନ୍ଦ ସରିଲା, କାଲିକି ଚତୁର୍ଥ ସ୍କନ୍ଦ ଆରମ୍ଭ କରିବା, ଏବଂ ଯେତେବେଳେ କଥା ନ ସରିବ ସେତେବେଳେ ଶୀଘ୍ର ଶୀଘ୍ର ନନ୍ଷ୍ଟପ୍ ଗାଡ଼ି ଯିବାକୁ ବାଧ୍ୟ ହେବ। ଆପଣ ଟିକେ ଶୀଘ୍ର ଆସନ୍ତୁ।
ସନ୍ନିଷ୍ଠ ଚୈତନ୍ୟ କହୁଥିଲେ ଯେ ଜଣ ଜଣକେ ଚାରି ଚାରି ଜଣ ଆଣିବା କଥା। ଏବେ ମୁଁ ତାଙ୍କୁ ପଚାରିବି, ସେ ଠିଆ ହେଇକିରି କହନ୍ତୁ, ପ୍ରକୃତରେ ଆଣିଛନ୍ତି ନା ମନା କରିଛନ୍ତି? କାହିଁକି ଅବଶେଷ ନେଇ ଘରକୁ ଯିବେ? ତମେ କହିଲ ଯେ ପ୍ରକୃତରେ ଆଣିଛନ୍ତି ନା ଆଣିନାହାନ୍ତି? ସେ ମୋତେ କହିଲେଣି ଯେ ନାଇଁ ନାଇଁ ପ୍ରକୃତରେ ଆଣିଛନ୍ତି। ଏକ ସ୍ୱରରେ ସମସ୍ତେ ହରିବୋଲ କରିବା, ତେବେ ତଥାପି ଜାଗା ବାକି ଅଛି, ଜଣେ ସାଧୁ ବାକ୍ୟ ରକ୍ଷା କରି ଆଉ ମାନଙ୍କୁ ମଧ୍ୟ କାଲିକି ଆଣିବା। ହଁ, ଯଦି ହରିବୋଲ ଉଳ ଉଳ ଦିଅନ୍ତୁ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଦର୍ଶନ କରିବା। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ମୁଁ କହିବାକୁ ଯଦିଓ କୁଣ୍ଠିତ ହେଲି, ଉର୍ଦ୍ଧ୍ୱଦଣ୍ଡ ନିର୍ଲଜ୍ଜ ହାତ ଉପରକୁ ଲକି ଲଜ୍ଜା ଶୂନ୍ୟ ହେଇକରି ଯେ ଭଗବାନଙ୍କ ଦରବାରରେ ଉଦଣ୍ଡ କୀର୍ତ୍ତନ କରିପାରିଲା, ଭଗବାନ ଆନନ୍ଦିତ ହୁଅନ୍ତି। ମା ମାନେ ସିନା ଲାଜ କଲେ ସ୍ତ୍ରୀ ଲୋକ କଥା ନାହିଁ, ଆମ ଭାଇମାନେ ମଧ୍ୟ ବସିବା ଜାଗାରୁ ଅଣ୍ଟା ଛଳକୁ ନାହାନ୍ତି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାର ମନ ହରି ଗୋବିନ୍ଦ ଜୟ ଜୟ ରାଧାର ମନ ହରି।
କଥା ଉଠିଲାଣି, ଆପଣ ମାନେ ହାଲିଆ ହେଲେ କି? ହଁ କଲେ ହୁଳ ହୁଳ ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର ଏବଂ